ଅଞ୍ଜଳି ରାଉତ, ପ୍ରୋଗ୍ରାମ ଅଫିସର। ଆମର ଆଜି ଏ ଯେଉଁ ସ୍ପେଶାଲ କ୍ୟାମ୍ପ ଆମର 7 ଦିନ ଆଜିଠୁ ଆମର ଷ୍ଟାର୍ଟ ହେଉଛି। ଏବେ ମୁଁ ଏକ୍ସ ପ୍ରୋଗ୍ରାମ ଅଫିସର ଆରତୀ ପଣ୍ଡା ମ୍ୟାଡ଼ାମକୁ କହୁଛି, ସେ ତମମାନଙ୍କୁ କିଛି କହିବେ। ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ମୋର ଉପସ୍ଥିତ ଅଧ୍ୟାପିକା ବଡ଼ ଭଉଣୀମାନେ, ସୁମନ୍ତ ବାବୁ ଏବଂ ଆଦରର ପିଲାମାନେ, ଆଜିର ଏହି ଜାତୀୟ ସେବା ଶିବିରର ଉଦ୍ଘାଟନ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଏବଂ ମୋର ଶୁଭେଚ୍ଛା। ଅଞ୍ଜଳି ମ୍ୟାଡ଼ାମଙ୍କ ପୂର୍ବରୁ ମୁଁ ଦୀର୍ଘ 6 ବର୍ଷ ଧରିକି ପ୍ରୋଗ୍ରାମ ଅଫିସର ଭାବେ ଦାୟିତ୍ୱ ତୁଲାଇଥିଲି ଏବଂ ପ୍ରତି ବର୍ଷ ମୁଁ ଚେଷ୍ଟା କରେ ଯେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱଟିକୁ କେମିତି ମୁଁ ସଫଳତାର ସହ ପୂର୍ଣ୍ଣ କରିବି। ଏବଂ ସବୁ ବର୍ଷ ମୁଁ ଚେଷ୍ଟା ହିଁ ମାତ୍ର କରିଛି। କେତେ ଦୂର ସେଥିରେ ସଫଳତା ମୋତେ ମିଳିଛି, ସେ କଥା ମୁଁ ଜାଣିନି। କିନ୍ତୁ ମୋତେ ଅନୁଭବ ହେଉଛି ଯେ ଆମର ଯେଉଁ ନୂତନ ପ୍ରୋଗ୍ରାମ ଅଫିସର ଯେ ଅଛନ୍ତି, ସେ ମୋ ଠାରୁ ବେଶୀ ଭଲ ଭାବେ ଏ ଦାୟିତ୍ୱଟିକୁ ତୁଲେଇ ପାରିବେ ବୋଲି ମୋର ହୃଦବୋଧ ହେଉଛି। ଏବଂ ପିଲାମାନେ, 7 ଦିନର ଏ ଯେଉଁ ପ୍ରୋଗ୍ରାମ, ୟା ଭିତରେ ତୁମକୁ ବହୁତ କିଛି କରିବାକୁ ପଡ଼ିବ ଏବଂ ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସେଇଭଳି ଭାବରେ ପ୍ରୋଗ୍ରାମ ସବୁ କରିବାକୁ ପଡ଼ିବ। ତା ଭିତରେ ତୁମେ ତୁମର ଅନେକ ଗୁଡ଼ିଏ ଆମର ସ୍ୱଚ୍ଛତା ଅଭିଯାନମୂଳକ କାର୍ଯ୍ୟକ୍ରମ ତାକୁ କରିବାକୁ ପଡ଼ିବ। ତୁମର ଅନ୍ତର୍ନିହିତ ଗୁଣାବଳୀର ବିକାଶ ମଧ୍ୟ ଏଇ ଶିବିରରେ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ତୁମେ କରିପାରିବ। ତେଣୁ କେମିତି କ'ଣ କରିବାକୁ ହେବ, ଆଜି ପ୍ରଥମ ଦିନରେ ସେସବୁ ତୁମକୁ ଜଣେଇ ଦିଆଯିବ ଯେ କେଉଁଭଳି ଭାବରେ ଆମେ ସବୁ ପ୍ରୋଗ୍ରାମ ଗୁଡ଼ିକୁ ରଖିଛୁ ବା କରିବୁ ଏ 7 ଦିନ ମଧ୍ୟରେ। ଏବଂ ମୋର ଅନୁରୋଧ, ତୁମେମାନେ ସମସ୍ତେ ପୂର୍ଣ୍ଣ ସହଯୋଗରେ ପୂର୍ଣ୍ଣ ମନ ପ୍ରାଣ ଦେଇକି ମ୍ୟାଡ଼ାମକୁ ତାଙ୍କର ଏଇ ଯେଉଁ 7 ଦିନିଆ ପ୍ରୋଗ୍ରାମ ମଧ୍ୟରେ ସହଯୋଗ କରିବ ଏବଂ ସମସ୍ତେ ତା ଭିତରେ କେହି କିଛି ଦୁଷ୍ଟାମି କରିବନି ଏବଂ ସବୁ କାର୍ଯ୍ୟକ୍ରମ କେମିତି ଠିକ୍ ଭାବେ ହେବ, ସେଥିରେ ପୂର୍ଣ୍ଣ ସହଯୋଗ କରିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ମୋର ରହିଛି। ସବୁ ତୁମେ ଧୀରେ ଧୀରେ ଜାଣିବ ଏବଂ ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, ତାକୁ ତୁମେ ମାନେ ସଫଳତାର ସହ ପୂର୍ଣ୍ଣ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଆମ କଲେଜର ଯେ ସବୁ କାର୍ଯ୍ୟ ବେଶୀ ବା ଭଲ ଭାବରେ ଚଳାଉଛନ୍ତି, ସୁମନ୍ତ ବାବୁଙ୍କୁ ମୁଁ କହୁଛି କିଛି କହିବାକୁ। Respected Principal Madam and teaching staff present here and ସର୍ବୋପରି ଆମର ଅଞ୍ଜଳି ମ୍ୟାଡ଼ାମ ହେଉଛନ୍ତି ଅଞ୍ଜଳି ରାଉତ, ପ୍ରୋଗ୍ରାମ ଅଫିସର। ଆଜି 2021-22ର NSS special କ୍ୟାମ୍ପର ପ୍ରଥମ ଦିନ। ଏହାକୁ ଆନୁଷ୍ଠାନିକ ଭାବେ ଆମର ଅଧ୍ୟକ୍ଷା ଆରତୀ ମିଶ୍ର, ଡକ୍ଟର ଆରତୀ ମିଶ୍ର ଉଦ୍ଘାଟନ କଲେ। ତେଣୁ ଏନ୍ଏସ୍ଏସ୍ର କ'ଣ ସବୁ କାର୍ଯ୍ୟାବଳୀ ତୁମେ ସବୁ ଆମର ଆରତୀ ପଣ୍ଡା ମ୍ୟାଡ଼ାମ କହିଛନ୍ତି ଏବଂ ତା ଭିତରେ ଆମର ବହୁତ ପ୍ରତିଯୋଗିତା ହେବ ଯିଏକି ତୁମର ବିକାଶର କେମିତି ତୁମର କ'ଣ ଅଛି, ତୁମର ଅନ୍ତର୍ନିହିତ ଗୁଣ, ସେଇଟା ବିକାଶ କରାଯିବ। ତା ଦେହରେ ଆମର କ'ଣ କ'ଣ ପ୍ରୋଗ୍ରାମ ରଖିଛନ୍ତି, ଅଞ୍ଜଳି ମ୍ୟାଡ଼ାମ ଜାଣିଥିବେ। ଡ୍ୟାନ୍ସ କମ୍ପିଟିସନ୍ ଥିବ, ସଙ୍ଗ କମ୍ପିଟିସନ୍ ଥିବ ଏବଂ ଅନ୍ୟ ସେଇ ଯେଉଁ 7 ଦିନ ଧରି ରହିଲା, ସେ ପିରିୟଡ଼ ତକ ତୁମେ ଯେମିତି ଶୃଙ୍ଖଳାର ସହିତ ତାକୁ ପାଳନ କରିବ ବୋଲି ମୋର ଆଶା। ତେଣୁ ଆମର ଏଇଟା 1991 ମସିହାରୁ ଆସିଲାଣି, ମାନେ ପ୍ରୋଗ୍ରାମ ଚାଲି ରହିଲାଣି। ଆମର ଫାଉଣ୍ଡର ପ୍ରୋଗ୍ରାମ ଅଫିସର ଥିଲେ ନିରୁପମା ଜେନା। ତାପରେ ଆମର ପୂର୍ବ ଥିଲେ ଡକ୍ଟର ଆରତୀ ପଣ୍ଡା ମ୍ୟାଡ଼ାମ। ତେଣୁ ଏହା ଆମର ପ୍ରୋଗ୍ରାମ ଅଫିସର ବହୁତ ଏଠି ଗୋଟେ ଆମେ କରିଥିଲୁ peer group NSS camp. Council ଆମ କଲେଜକୁ ବାଛିଥିଲା ଯେ ଭଲ କଲେଜ ହିସାବରେ ଆମେ ଗୋଟେ ପିଅର ଗ୍ରୁପ୍ ଟୋଟାଲ ରାଜ୍ୟ ସାରା, ମାନେ ଭଲେଣ୍ଟିୟର ମାନେ ଆସି ବିଭିନ୍ନ କଲେଜରୁ ଏଠି ଆମର 10 ଦିନ ଧରି କ୍ୟାମ୍ପ ଚାଲିଥିଲା। ସେଇଟା ଭଲ ଭାବରେ ଚାଲିଥିଲା। କେବଳ ମ୍ୟାଡ଼ାମଙ୍କର ସହଯୋଗ ଯୋଗୁଁ ଏଠାରେ ବହୁତ ଦିନ ଧରି, 10 ଦିନ ଧରିକିରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କଲେଜରୁ ଆସି 50ଟି କଲେଜ ଭାଗ ନେଇଥିଲେ ଏବଂ ଭଲ ଭାବରେ ଚାଲିଥିଲା 10 ଦିନ ଧରି। ତେଣୁ ଏଇ ଆମ କଲେଜର ବିଭିନ୍ନ ସ୍ତରରେ ନାଁ ଅଛି। ବହୁତ ଦିନ ବି ଆମର ଏ ଯେଉଁ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ଇଏରେ ବହୁତ ଚାମ୍ପିଅନ୍ ଟ୍ରଫି ପାଇଛନ୍ତି। ତେଣୁ ତମେ ସେଇ ଅନୁସାରେ ତମର ଅନ୍ତର୍ନିହିତ ଗୁଣର ବିକାଶ କରିବ ବୋଲି ମୁଁ ଆଶା କରୁଛି। ଏତିକି। ଜୟ ଜଗନ୍ନାଥ। ଦିନିଆ ଏନ୍ଏସ୍ଏସ୍ କ୍ୟାମ୍ପ ଚାଲିବ ତ ଆଜି ତାର ଇନାଗୁରେସନ୍ ଦିବସ। ଏଇ ଇନାଗୁରେସନ୍ ଦିବସରେ ଅଧ୍ୟକ୍ଷ ମହୋଦୟ ଆଉ ଅନ୍ୟମାନେ ଷ୍ଟାଫ୍, ଅନ୍ୟାନ୍ୟ ଷ୍ଟାଫ୍ ସବୁ ବହୁତ କଥା ତମକୁ ପରାମର୍ଶ ଦେଲେ। ତମେ ସବୁ ସେସବୁ ମାନିକିରି ଚଳିବ। ଆଗରୁ ତମ ଉପକାର ପିଲାମାନଙ୍କ ତମେ ଶିଖିଥିବ କେମିତି ଏନ୍ଏସ୍ଏସ୍ କ୍ୟାମ୍ପ ହୁଏ, କ'ଣ ହୁଏ ଆଉ କେମିତି ସେବା ମନୋବୃତ୍ତି ରଖି ସବୁ ତମେ କାର୍ଯ୍ୟ କରିଚାଲ। ଏଇ 7 ଦିନ ଭିତରେ ଗାଁ ଗାଁ ବୁଲି ଆଉ ଗଳି ଗଳି ବୁଲି ସଫେଇ କାର୍ଯ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟ ସବୁ କର। ତ କିଛି ଦିନ ତଳେ ତମେ ଏଡ୍ସ ପ୍ରୋଗ୍ରାମରେ ଭାଗ ନେଇଥିଲ ନାଇଁ କି? ୱାର୍ଲଡ ଏଡ୍ସ ଦିବସରେ ଆଉ ସ୍ଲୋଗାନ ଦେଇଥିଲ, ସଚେତନତା କରେଇଥିଲ। ତେଣୁ ସବୁ ଭଲ କାମ। ତେଣୁ ତମେମାନେ ଲୋକମାନଙ୍କୁ ସଚେତନ କରିବା ସହିତ ତମ ଲାଇଫଟାକୁ କେମିତି ଶୃଙ୍ଖଳିତ କରି ରଖିବ ଏବଂ ଶୃଙ୍ଖଳିତ କରି ରହିବ ଶେଷ ପର୍ଯ୍ୟନ୍ତ, ସେଇଟା ତୁମେ ଏଇଠୁ ଶିକ୍ଷା କର। ଖାଲି ଏଇ ଅନୁଷ୍ଠାନରେ ବା ବାହାରେ ଯାଇ ଲୋକଙ୍କୁ କରେଇଦେବନି। ଏଇଗୁଡ଼ା ଦାୟିତ୍ୱ ଭାବିକି ମ୍ୟାଡ଼ାମ୍ କହୁଛନ୍ତି, ସାର୍ କହୁଛନ୍ତି, ଆମେ ଏଇଟା କରିବା, ନହେଲେ ଗାଳି ଦେଲେ କି କ'ଣ କରିବେ, ଏଇ ମନୋବୃତ୍ତି ରଖି କରନି। ତେଣୁ ତମ ଏଇଟା ଶିକ୍ଷା ସଙ୍ଗେ ସଙ୍ଗେ, ଲୋକଙ୍କୁ ସଚେତନତା କରିବା ସଙ୍ଗେ ସଙ୍ଗେ ତମ ନିଜ ଲାଇଫଟାକୁ ଡିସିପ୍ଲିନ୍ କରାଅ। ଏଠି ଅନୁଷ୍ଠାନରେ, ତମ ଘରେ ଯେଉଁ ଚଳୁଛ, ବାପା ମା ଭାଇ ଭଉଣୀ ତାଙ୍କ ସହିତ ବି, ଘର ପରିବେଶରେ ବି ଶୃଙ୍ଖଳିତ ରୁହ। ଘରକୁ ଯେତେବେଳେ ବାହାରକୁ ଆସୁଛ, ଅନୁଷ୍ଠାନରେ ରୁହ। ପୁଣି ଏଠୁ ଯେତେବେଳେ ଯାଉଛ, ସବୁ ଫିଲ୍ଡରେ, ସବୁ ଜାଗାରେ ତମେ ଶୃଙ୍ଖଳିତ ହେଇ ରୁହ। ତମ ଲାଇଫଟାକୁ ତମେ ସରଳ ସୁନ୍ଦର କରି ରଖ। ବହୁତ କଥା ଶିକ୍ଷା ସଙ୍ଗେ ସଙ୍ଗେ ଏଇ ଏନ୍ଏସ୍ଏସ୍ ପ୍ରୋଗ୍ରାମ ମାଧ୍ୟମରେ, ରେଡ୍ କ୍ରସ୍ ପ୍ରୋଗ୍ରାମ ମାଧ୍ୟମରେ ବା କଲେଜର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତମେ ଶିଖ। ଏବେ ମୁଁ ଆମର ଅଧ୍ୟକ୍ଷା ମହୋଦୟାଙ୍କୁ ଅନୁରୋଧ କରୁଛି, ସେ କିଛି ତାଙ୍କର ବକ୍ତବ୍ୟ ରଖନ୍ତୁ। ପ୍ରିୟ ସହକର୍ମୀ ବୃନ୍ଦ ଏବଂ ଶ୍ରଦ୍ଧେୟ ଶିବିରାର୍ଥିନୀଗଣ, ଆଜି ହେଉଛି ଯେଉଁ ଏନ୍ଏସ୍ଏସ୍ର ସ୍ପେଶାଲ କ୍ୟାମ୍ପ 2021 ମସିହା ପାଇଁକି, ସେଟାର ଆଜି ଉଦ୍ଘାଟନ ଦିବସ। ଏହି ଅବସରରେ ମୁଁ ଆମର ନୂଆ ପ୍ରୋଗ୍ରାମ ଅଫିସର ଅଞ୍ଜଳି ରାଉତ ଏବଂ ସମସ୍ତ ଶିବିରାର୍ଥିନୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏ କାର୍ଯ୍ୟଟି 7 ଦିନ ଧରି ଯେଉଁ କାର୍ଯ୍ୟଟି ଚାଲିବ, ସେଇଟା କେମିତି ସଫଳ ହେବ, କାରଣ ଏମାନଙ୍କ ହାତରେ ଏଇ 7 ଦିନର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଏନ୍ଏସ୍ଏସ୍। ତମମାନେ ପିଲାମାନେ, ତମକୁ ମ୍ୟାଡ଼ାମ ବୋଧେ କହିଥିବେ ଯେତେବେଳେ ଯେ ଏନ୍ଏସ୍ଏସ୍ କ'ଣ, ଏନ୍ଏସ୍ଏସ୍ର ଉଦ୍ଦେଶ୍ୟ କ'ଣ। ପ୍ରଥମେ ତମେ ଦେଖ, ତମ ଆଖି ସାମ୍ନାରେ ବାପୁଜୀ ବସିଛନ୍ତି, ମହାତ୍ମା ଗାନ୍ଧୀ। ଏବଂ ଏଇ ଯେଉଁ ଜିନିଷଟି ଲେଖା ହେଇଛି ଅଛି, "not me but you", ତାର ଅର୍ଥ କ'ଣ ଯେ ଜାତୀୟ ସେବା ଯୋଜନା। ଏନ୍ଏସ୍ଏସ୍ ର ଓଡ଼ିଆ ହେଲା ଜାତୀୟ ସେବା ଯୋଜନା। ତାର ଅର୍ଥ ହେଉଛି ଯେ ପିଲାମାନେ କଲେଜ ସ୍ତରରେ କିମ୍ବା ଯୁବ ଶକ୍ତି ହେଉଛନ୍ତି ଆମର ଭବିଷ୍ୟତ, ଯେ ସେମାନଙ୍କ ମନ ଭିତରେ କିଭଳି ଭାବରେ ସେବା ଭାବର ଉଦ୍ରେକ ହେବ, ସେମାନେ କେମିତି ଜାତି ଗଠନ କାର୍ଯ୍ୟରେ ଯୋଗଦାନ ଦେବେ। ତେଣୁ ଏଇ କଲେଜ ପରିସରରୁ ବା ଛାତ୍ର ଜୀବନରେ ବହୁ କାର୍ଯ୍ୟ କରିବା ସମ୍ଭବପର ହେଇଥାଏ। ତମେମାନେ ଯଦି ସମସ୍ତେ, ତମେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିଛନ୍ତି ବା ଯେଉଁମାନେ ସାଧାରଣ କ୍ଷେତ୍ରରେ କାମ କରୁଛନ୍ତି, ତମେ ସମସ୍ତେ ଦେଖିବ ସେମାନେ ସମସ୍ତେ ତାଙ୍କର କାର୍ଯ୍ୟକଳାପ ଏଇ ଛାତ୍ର ଜୀବନରୁ ହିଁ ଆରମ୍ଭ କରିଛନ୍ତି। ଏବଂ ସ୍ୱାଧୀନତା ପୂର୍ବରୁ ମଧ୍ୟ ଯେଉଁ ବାନର ସେନା ସବୁ ସୃଷ୍ଟି ହେଇଥିଲେ ବା ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ, ସମସ୍ତେ ପ୍ରାୟ ଛାତ୍ର ଜୀବନରୁ ହିଁ ଏ କାର୍ଯ୍ୟ ସବୁ, ସେବାମୂଳକ କାର୍ଯ୍ୟ ସବୁ କରୁଥିଲେ। ତେଣୁ ପିଲାମାନଙ୍କ ମନରେ ଏ ସେବା ମନୋବୃତ୍ତିର ଉଦ୍ରେକ କରିବା ପାଇଁ କି ଭାରତ ସରକାରଙ୍କର ଏଇଟା ଗୋଟିଏ ଯୋଜନା ଏବଂ ସେଇଟା ପ୍ରତ୍ୟେକଟି କଲେଜରେ ପ୍ରାୟ ଏ ସଂସ୍ଥା ରହିଛି। ଏବଂ ପିଲାମାନେ କେମିତି ସେବା କାର୍ଯ୍ୟରେ ନିଯୁକ୍ତ ହେବେ ଏବଂ ଅନ୍ୟର ଉପକାର, କେବଳ ସେବା ନୁହେଁ, ଏନ୍ଏସ୍ଏସ୍ ର ବହୁତ କାମ, ଗଛ ଲଗେଇବା, ପରିବେଶକୁ ସଫା ରଖିବା, ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସଚେତନତା ସୃଷ୍ଟି କରିବା। ପିଲାମାନେ, ତମେ ଚାହିଁଲେ, ଛୋଟ ଛୋଟ ପିଲା କିଏ ତମ ଗାଁରେ ଅଛନ୍ତି, ଯୋଉମାନେ କି ମାନେ ଏଇ ଯୋଉ ଲକଡାଉନ ସମୟରେ ପିଲା ସ୍କୁଲକୁ ଯାଉନାହାନ୍ତି, ତମେ ଯଦି ଚାହିଁବ ଗୋଟିଏ ଘଣ୍ଟା ବି ତମେ ଦେଇପାରିବ। କୁନି କୁନି ପିଲା ଯିଏ ତମ ଇଏରେ ଥିବେ। ଯେଉଁମାନେ କି ଠିକ୍ ଭାବରେ ପାଠ ପଢୁନାହାନ୍ତି, ତାଙ୍କର ବାପା ମା ଅଶିକ୍ଷିତ, ତମେ ଚାହିଁଲେ ତାଙ୍କୁ କିଛି ପାଠ ବି ପଢେଇ ପାରିବ। ଏଇଗୁଡ଼ିକ ସବୁ ହେଉଛି ଏନ୍ଏସ୍ଏସ୍ ର ଅନ୍ତର୍ଭୁକ୍ତ। ପ୍ରଥମ କଥା ହେଲା, ମୁଁ ଦେଖିଥିଲି ଅଡ଼ଶପୁର କଲେଜରେ ଗୋଟିଏ କ୍ୟାମ୍ପ ପଡ଼ିଥିଲା। ବିଭିନ୍ନ ଅଞ୍ଚଳର ପିଲାମାନେ ଯାଇଥିଲେ। ସେଠି ମୁଁ ଦେଖିଲି, ସେ ଯୋଉ ଜୟଦେବ ବାଟିକା ଅଛି, ଇଏ ପିଲାମାନେ ଏତେ ସୁନ୍ଦର ଭାବରେ କାମ କଲେ। ସେ ଜୟଦେବ ବାଟିକା ଯୋଉ ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ସୁନ୍ଦର ଭାବରେ ସେ 6-7 ଦିନ ଭିତରେ ତାକୁ ଅତି ସୁନ୍ଦର ଭାବରେ ସଫା କରିଦେଲେ। ପୂର୍ବରୁ ମଧ୍ୟ ଆମର ଯେତେବେଳେ 91 ମସିହାରେ ଏନ୍ଏସ୍ଏସ୍ ଆରମ୍ଭ ହେଲା, ଜେନା ମ୍ୟାଡ଼ାମ, ନିରୁପମା ଜେନା ମ୍ୟାଡ଼ାମ ପ୍ରୋଗ୍ରାମ ଅଫିସର ଥିଲେ। ସେତେବେଳେ ଆମେ ସବୁ ହେଲ୍ଥ କ୍ୟାମ୍ପର ଆୟୋଜନ କରୁଥିଲୁ ଏବଂ ସେତେବେଳେ ବିଭିନ୍ନ ଗୋଟେ ଆଡପ୍ଟେଡ ଭିଲେଜ ବା ଗୋଟିଏ ଗାଁକୁ ଆମେ ଯାଇକିରି ସେଇ ଗାଁରେ ଆମର କ୍ୟାମ୍ପ କରାହେଉଥିଲା ଏବଂ ସେ ଗାଁକୁ କେମିତି ସଫା କରାଯିବ, ସେଠି ସବୁ ଲୋକମାନଙ୍କ ସଚେତନତା ସୃଷ୍ଟି କରାଯିବ। ଥରେ ବନ୍ୟା ସମୟରେ ଆମେ ଆଳିପିଙ୍ଗଳ ଠାରେ ମଧ୍ୟ ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରିଥିଲୁ। ସେଠି ଲୋକମାନଙ୍କୁ ଔଷଧ ପତ୍ର ବାଣ୍ଟିଥିଲୁ, ଡକ୍ଟରଙ୍କୁ ନେଇକି ସେଠି ମଧ୍ୟ ସେବା କାର୍ଯ୍ୟ ପିଲାମାନେ ପରିଚାଳନା କରିଥିଲେ। ଆମ ପିଲାମାନେ, ସୁମନ୍ତ ବାବୁ ଯାହା କହିଲେ, ଏଠି ଗୋଟେ ପିୟର ଗ୍ରୁପର ପ୍ରୋଗ୍ରାମ ହେଇଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ସବୁ ଆସିଥିଲେ, ଡେଲିଗେଟ୍ ହିସାବରେ ଯେଉଁମାନେ ସବୁ ଆସିଥିଲେ, ସେମାନେ ଆମ କଲେଜକୁ ଯଥେଷ୍ଟ ପ୍ରଶଂସା କଲେ। ସେମାନେ ମନା କରିଦେଲେ, ଆମେ ଏଠି ପ୍ରୋଗ୍ରାମଟା କରିବୁନି। ଯେତେବେଳେ କାଉନସିଲ ମୋ ପାଖକୁ ମତେ ଆସିଲା ଯେ କାଉନସିଲର ଯେ ପ୍ରୋଗ୍ରାମ କୋଅର୍ଡିନେଟର ମତେ ଫୋନ କଲେ, କହିଲେ, "ମ୍ୟାଡ଼ାମ, ଆପଣ ଏ ପ୍ରୋଗ୍ରାମଟା କରିପାରିବେ?" ମୁଁ କହିଲି, ସେତେବେଳକୁ ଆମର ଘର ଦ୍ୱାର ବିଶେଷ ନଥାଏ, ଏସବୁ ଘର କିଛି ହେଇନଥିଲା ସେତେବେଳେ। ଭଡ଼ା ନେଇକି ମଧ୍ୟ ପିଲାମାନଙ୍କୁ ଆମେ ରଖୁଛୁ। ଝିଅମାନଙ୍କୁ ରଖି, ଏଠି ସବୁ ପିଲାମାନଙ୍କୁ ରଖି, ପୁରା ଆଲର୍ଟ ରହି, ଆମ ଲେଡି ପିଅନ ମାନେ ଏଠି ରହିଥିଲେ। ପିଲାମାନଙ୍କ ପାଖରେ ରହି ସେ ପ୍ରୋଗ୍ରାମଟା କେମିତି ସଫଳ ହେଲା, ଆମେ ସବୁ ବିଭିନ୍ନ ପ୍ରକାର ଭାବରେ ସେ ପ୍ରୋଗ୍ରାମଟା ଏତେ ସଫଳ ହେଇଥିଲା, କହିବାର କଥା ନାହିଁ। ତେଣୁ ଆମ କଲେଜର ନାଁଟା ଏନ୍ଏସ୍ଏସ୍ ଦୂରରେ ନିଶ୍ଚିତ ଭାବରେ ତୁମେ ଦେଖିବା, ଆମ କଲେଜର ଭଲ ସୁନାମ ରହିଛି। ତେଣୁ ଏଠି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା କେମିତି ଭାବରେ କ'ଣ ବିକଶିତ ହବ, ସେଥିପାଇଁ ଏଠି କାର୍ଯ୍ୟ କରାଯାଏ। ଏନ୍ଏସ୍ଏସ୍ ସଂସ୍ଥା ତରଫରୁ ଏଇ କାର୍ଯ୍ୟଟା ହେଉଛି ବଡ଼ କାର୍ଯ୍ୟ। କାହାର କ'ଣ ଗୋଟେ ପ୍ରତିଭା ଅଛି, ସେ ପ୍ରତିଭାର କେମିତି ବିକାଶ ହବ, ଏଇଟା ଗୋଟେ ପ୍ଲାଟଫର୍ମ। ତମେ କିଏ ଭଲ ଗୀତ ଗାଉଛି, କିଏ ଭଲ ନାଚୁଛି, କିଏ ଭଲ ଭାଷଣ ଦଉଛି, କିଏ ଭଲ ସେବାମୂଳକ କାର୍ଯ୍ୟ କରିପାରୁଛି, କିଏ ଭଲ ରୋଷେଇ କରୁଛି, କିଏ ସଫା କରୁଛି, ସବୁ ପ୍ରତ୍ୟେକଟି କାର୍ଯ୍ୟ ଭିତରେ ନିପୁଣତା ଦରକାର। କିଏ କୋଉ କାର୍ଯ୍ୟରେ ଦକ୍ଷ ବା ଯିଏ ଭଲ ସିଲେଇ କରୁଛି, କିଏ ଭଲ ସଫା କରୁଛି, ସବୁ କାର୍ଯ୍ୟରେ ନିପୁଣତା ଦରକାର। ତେଣୁ ତମେ ମାନେ କେମିତି ଭାବରେ ନିଜକୁ ଦକ୍ଷ କରିବ। ଆଉ ଗୋଟେ କଥା ହଉଛି ଏନ୍ଏସ୍ଏସ୍ ର ସହଯୋଗ। ତମେ ଯୋଉ 7 ଦିନ ମିଶିକିରି ରହିଲ, ତମମାନଙ୍କ ମଧ୍ୟରେ ଗୋଟିଏ କ'ଣ, ତମେ ମାନେ ମିଶିକି ରହିଲା ମାନେ କାହା ଭିତରେ କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ବା ପ୍ରତିହିଂସା ମନୋଭାବ ନ ଆସୁ। ତମମାନେ ସମସ୍ତେ ସହଯୋଗର ହାତ ବଢ଼େଇକିରି ପ୍ରୋଗ୍ରାମଟିକୁ ସଫଳ କର ଏବଂ ମ୍ୟାଡ଼ାମ ଯାହା ଦିଗ୍ଦର୍ଶନ ଦେବେ, ଯାହା ଆମର ନିୟମ ଅନୁସାରେ ତମର ଯାହା ସବୁ ଗାଇଡଲାଇନ ଅଛି, ଏନ୍ଏସ୍ଏସ୍ ର ଯାହା ସେ ଦିଗ୍ଦର୍ଶନ ଦେବେ, ତମେ ସେଇ ଅନୁସାରେ କାମ କର। ମୋର କହିବାର କଥା ହଉଛି, ତମମାନଙ୍କ ଭିତରେ ଶୃଙ୍ଖଳା ଭାବଟା ଶିକ୍ଷା କର। ତମେ ଯୋଉମାନେ ଏନ୍ଏସ୍ଏସ୍ ଅଛ, ସମସ୍ତଙ୍କୁ ଏନ୍ଏସ୍ଏସ୍ ରଖିବ ମାନେ 256 ପିଲା ହେଲାଣି। ତେଣୁ ତମେ ଏଠୁ ଯାହା ଶିଖିବ, ତମ ସାଙ୍ଗମାନଙ୍କୁ ଶିଖାଅ। ଏନ୍ଏସ୍ଏସ୍ କ'ଣ କରେ? ଶୃଙ୍ଖଳା ଶିଖାଏ, ସହଯୋଗ, ପରସ୍ପର ଭିତରେ କେମିତି ସହଯୋଗ ମନୋଭାବର ଉଦ୍ରେକ ହବ, ସେଇଟା ଶିଖାଏ ଏବଂ ଲୋକମାନଙ୍କର ସେବା କରିବା ପାଇଁ ତମେ ପ୍ରଥମେ ସେବାଟା କୋଉଠୁ ଆରମ୍ଭ ହବ? ତମ ପରିବାରରୁ ଆରମ୍ଭ ହବ, ତମ ସାଙ୍ଗସାଥି ମାନଙ୍କ ଠାରୁ ଆରମ୍ଭ ହବ, ତମ ପରିବେଶରୁ ଆରମ୍ଭ ହବ। ପରିବେଶକୁ ସୁରକ୍ଷା କେମିତି ଭାବରେ କରିବ? ଏନ୍ଏସ୍ଏସ୍ ଯୋଉ କଥା କୁହେ ଯେ ତମେ ପରିବେଶକୁ ପରିଚ୍ଛନ୍ନ ରଖିବ। ତମେ ଯୋଉଠି ପଡ଼ିଲା, ତମେ ତାକୁ କେମିତି ସେଟା କ୍ଲିନ୍ ହବ, ସାଙ୍ଗମାନଙ୍କୁ ମନା କରିବ, ଡଷ୍ଟବିନରେ ପକାଅ। ଅଳିଆ ଆବର୍ଜନାକୁ ଏଠି ସେଠି ନ ଫୋପାଡ଼ି ଡଷ୍ଟବିନରେ ପକାଅ କି ଗଛରେ ଟିକେ ପାଣି ଦିଅ ଖରାଦିନେ ଦରକାର। ତ ଏନ୍ଏସ୍ଏସ୍ ଭଲେଣ୍ଟିୟର ମାନେ ବହୁତ କାମ କରିପାରିବେ ଚାହିଁଲେ। ତାଙ୍କ ନିଜ, ତମେ ଛୋଟ ପିଲା, ତମେ ଉପରେ ଯାଇକି ଏ ଫିଲ୍ଡରେ କାମ କରିବ, କିନ୍ତୁ ତମ ଚାରି ପାଖରେ ଯୋଉ ଜିନିଷ ଅଛି, ସେଇ ଜିନିଷକୁ ତମେ କରିବାକୁ ଚେଷ୍ଟା କର ଏବଂ ମ୍ୟାଡମ ଦିଗ୍ଦର୍ଶନ ଦେବେ। ଆମେମାନେ ସବୁ ତମମାନଙ୍କ ଠାରୁ ଆମେ ସବୁ ଅଛୁ, ତମମାନଙ୍କୁ ଠିକ ବାଟରେ ପରିଚାଳିତ କରିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ତମେ ନିଜେ ପରସ୍ପର ଭିତରେ ମିଳିମିଶିକିରି, ଏକତା ହିଁ ବଳ। ତ ଏକତା ସୂତ୍ରରେ ଆବଦ୍ଧ ହେଲେ ଲୋକ ବହୁ କାମ କରିପାରିବେ। ଜଣେ ଯୋଉ କାମ କରିପାରିବନି, ତାକୁ ବହୁ ଲୋକ ମିଶିଗଲେ କ'ଣ କରିବ, ସେ କାମ କରିବ। ଯୋଡ଼ାକୁ ଘୋଡ଼ା ସରି ନୁହେଁ ହେଲା। ତେଣୁ ତମମାନେ ମିଳିମିଶିକିରି କାମ କରି ଇଏ ପ୍ରୋଗ୍ରାମଟିକୁ ସଫଳ କର ଏବଂ ସମସ୍ତେ ପ୍ରତିଯୋଗିତାରେ ଭାଗ ନିଅ। ତମର ଅନ୍ତର୍ନିହିତ ଗୁଣାବଳୀ ବିକଶିତ ହଉ। ସମସ୍ତେ ଶୃଙ୍ଖଳା ଶିକ୍ଷା କର ଏବଂ ସମସ୍ତଙ୍କର ମନ ଭିତରେ ସେବା ଭାବର ଉଦ୍ରେକ ହଉ। କାରଣ ଭାଗବତରେ କୁହାଯାଇଛି, ସେବା କରିଲେ ପୁଣ୍ୟ ଫଳେ କିବା ଅସାଧ୍ୟ ବହିବ। ତେଣୁ ଏ କ୍ୟାମ୍ପଟି ସଫଳ ହେଉ ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ, ପୁଣି ଥରେ ଅଭିନନ୍ଦନ ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ତେଣୁକରି ଏଇ ଯୋଉ ଏନ୍ଏସ୍ଏସ୍, ତାର ଏମ୍ ବହୁତ ଅଛି। ତାର ଏମ୍ ହେଲା କ'ଣ? Development, personality development through community service। ହେଲା, ତମେ ନିଜର ପର୍ସନାଲିଟି ଡେଭଲପମେଣ୍ଟ କେମିତି କରିବ ନା କମ୍ୟୁନିଟିକୁ ସେବା ଦେଇ। ଯେମିତି ଆମର ମ୍ୟାଡାମ ଯେମିତି କହିଲେ, ସପୋଜ ଏବେ ଲକଡାଉନ ଚାଲିଥିଲା, ସେଇ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ତମେ ଯଦି ତମରି ପଡ଼ିଶାରେ କେତେ ଜଣ ପିଲାକୁ, ଛୋଟ ଛୋଟ ପିଲା 8-10ଟାକୁ ଧରିକି ବସେଇକି ତାକୁ ପଢେଇବ, ତାହେଲେ ଏଇଟା କେତେ ବଡ ସେବା ହେଲା? ହେଲା ନା ନାଇଁ? ତମକୁ ଏଠି ସବୁ ବିଭିନ୍ନ ଆମର ସ୍ୱଚ୍ଛ, ମହାତ୍ମା ଗାନ୍ଧୀଙ୍କର ଯୋଉ ସ୍ୱଚ୍ଛ ପଖୱାଡ଼ା ଚାଲିଥିଲା, ମୁଁ ଏଠି ତମକୁ କରେଇଛି କେତେ କ୍ୟାମ୍ପସ କ୍ଲିନିଂ। ତା ଦ୍ୱାରା ତମେ କଣ ଶିଖିଲ? ତମେ ତମର କ୍ୟାମ୍ପସ କ୍ଲିନ୍ କଲ, ମାନେ ଯିଏ ଘରେ କିଛି କରୁନଥିବ, କିନ୍ତୁ ଏଇଠି ତମେ କ୍ୟାମ୍ପସ କ୍ଲିନିଂ କଲ, ତା ମାନେ କଣ? ତମେ ଶିଖିଲ କିଛି। ଯାଇକିରି ତାପରେ କଣ କରିବ? ନିଜ ଘରକୁ, ନିଜ ଘର ସଫା କରିବ। କରିବ ନା ନାଇଁ? ତମ ଭିତରେ ଗୋଟେ ଆଉ ହେଜିଟେସନ ଆସିବନି। ତମକୁ ଆଉ ମଇଳା ଧରିବାକୁ କି ମଇଳା ସଫା କରିବାକୁ ଆଉ ହେଜିଟେସନ ରହିବନି। ତେଣୁକରି ଯଦି ଏଇଠି ଗୋଟିଏ ଗୋଟିଏ ଭଲ୍ୟୁଣ୍ଟର ଯଦି ତାର କ୍ଲିନିଂ ଶିଖିଲା ବା ସଫା କଲା, ସେ ଯାଇ ଯଦି ତା ଘର ସଫା କଲା, ତାହେଲେ ଆମର ଏବେ ଅଛନ୍ତି ପ୍ରାୟ 1,15,000 ଭଲ୍ୟୁଣ୍ଟର୍ସ ଅଛନ୍ତି, ବୁଝିଲ? ଯଦି 1,15,000 ଭଲ୍ୟୁଣ୍ଟର୍ସ, ଯଦି ଗୋଟେ ଗାଁ, ଗୋଟେ ଭଲ୍ୟୁଣ୍ଟର ଶିଖିଲା ମାନେ ତା ଗାଁ ବି ସେ କ୍ଲିନିଂ କରିପାରିବ। ତାମାନେ 1,15,000 ଭଲ୍ୟୁଣ୍ଟର ଯଦି ଆମେ ସଫା କରିବେ ଗୋଟେ ଗାଁ, ଗୋଟେ ଗୋଟେ ଗାଁ ସଫା କରିବେ, ତାହେଲେ ଗୋଟେ ଗୋଟେ ଗାଁ ପଡ଼ିବନି। କାହିଁକି? ଆମର କେତେ ଗାଁ ଅଛି? ଆମ ଓଡ଼ିଶାରେ କେତେ ଗାଁ ଅଛି? ଟୋଟାଲ 54,000 ଗାଁ ଅଛି, ବୁଝିଲା? ତେଣୁକରି 54,000 ଗାଁ ହେଲେ ଗୋଟେ ଗୋଟେ ପଡୁଛି କି କେତେ? ତାହେଲେ କେତେ ସବୁ ଗାଁ ସଫା ହେଇଯିବ। ତାପରେ ଆମର ଏଇଟା ହଉଛି ମହାତ୍ମା ଗାନ୍ଧୀଙ୍କର ମୂଳ ମନ୍ତ୍ର ଥିଲା ସ୍ୱଚ୍ଛ ଭାରତ। ତାଙ୍କ ମନ୍ତ୍ର ହେଲା ସ୍ୱଚ୍ଛ ଭାରତ। ତେଣୁକରି ଏଇ ଯୋଉ 7 ଦିନିଆ ଶିବିର, ତାର ଲକ୍ଷ୍ୟ ହେଲା ତମେ ଏଇ ଶିବିର ଭିତରେ ରହିବ, ବହୁତ କିଛି ଶିଖିବ। କଣ ଶିଖିବ ନା ପ୍ରଥମେ ନିଜକୁ ନିଜେ ବୁଝିବାକୁ ନିଜ ନିଜ ଭିତରେ 7 ଦିନ ଯେତେବେଳେ ରହିବ, ଯିଏ ଯାହାର ମାନ ଅଭିମାନ ଥିବ କି କଣ କଥାବାର୍ତ୍ତା ନଥିବ, ସବୁ ନିଜ ନିଜକୁ ଆଗ ଭଲ କି ବୁଝିବ। ନିଜ ନିଜ ଭିତରେ ଭଲ ବୁଝାମଣା ରହିବ। ତାପରେ କଣ ହବ? ନିଜ ନିଜ ଭିତରେ ହେଲ୍ପିଂ ମେଣ୍ଟାଲିଟି ବି ତମେ ଏଠି ଶିଖିବ। ତାପରେ ନିଜ ଭିତରେ ଯୋଉ ଅନ୍ତର୍ନିହିତ ପ୍ରତିଭା ସବୁ ଅଛି, କିଏ ଭଲ ଗୀତ ଗାଉଛି, କିଏ ଭଲ ନାଚୁଛି, କିଏ ଭଲ ଝୋଟି କରୁଛି, କିଏ ଭଲ କଣ ଡିବେଟ୍ କରୁଛି, ଏଇଠି ସବୁ ଯୋଉ କମ୍ପିଟିସନ ହବ, ତମେ ନିଜର ପ୍ରତିଭାକୁ ଏଇଠି ବିକଶିତ କରିବାର ସୁଯୋଗ ପାଇବ, ବୁଝିପାରିଲ? ତାପରେ ଆଉ ଆମର ଏଇ ଏନ୍ଏସ୍ଏସ୍ ର ଏମ୍ ହେଲା ସରକାରୀ ଯୋଜନା ସବୁ, ଯୋଉ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଅଛି। ଯେହେତୁ ତମେ ଟିକେ +2 ଗ୍ରାଉଣ୍ଡ ଲେଭେଲରେ ଅଛ, ଏତେଟା ତମେ ଜାଣିପାରିବନି, ଜାଣିପାରୁନ। କିନ୍ତୁ ବହୁତ ପ୍ରକାର ସରକାରୀ ଯୋଜନା ଅଛି, ଯାହାକି ତାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚାଇବା ହେଲା ଏଇ ଏନ୍ଏସ୍ଏସ୍ ର ମୂଳ ଲକ୍ଷ୍ୟ। ଏମିତି ତମେ ଏଇ ଶିବିରରେ ରହିକରି ଆସ୍ତେ ଆସ୍ତେ ସବୁ କିଛି ଶିଖିପାରିବ। ପ୍ରଥମେ ହେଲା କଣ ନା ଡିସିପ୍ଲିନ, ତମେ ଶୃଙ୍ଖଳା ପ୍ରଥମେ ଶିଖିବ, ବୁଝିଲା? ତାପରେ ତମର ଟାଇମ ମ୍ୟାନେଜମେଣ୍ଟ ବି ଶିଖିବ। ଟାଇମ ମ୍ୟାନେଜମେଣ୍ଟ ହେଲା ସବୁଠୁ ଗୋଟେ ବଡ଼ ଜିନିଷ। ପଙ୍କ୍ଚୁଆଲିଟି, ସମୟାନୁବର୍ତ୍ତିତା। ତମେ ଠିକ ଟାଇମରେ, ଏଇ ଟାଇମରେ ମୋତେ କଲେଜ ଯିବାର ଅଛି ମାନେ ମୁଁ ଯାଇକିରି ପହଞ୍ଚିବା ଦରକାର। ତେଣୁକରି ସେ ଟାଇମ ମ୍ୟାନେଜମେଣ୍ଟ ବି ଏଠି ଶିଖିବ। ତେଣୁକରି ଆଉ ମୁଁ ବେଶୀ କିଛି କହୁନି। ମୁଁ ଆଶା କରୁଛି ତମେମାନେ ନିଶ୍ଚୟ ମ୍ୟାଡ଼ାମ ମାନେ ଯାହା ସବୁ କହିଲେ, ତମେ ସେଇ କଥା ସବୁ ମାନିକିରି ଏଇ ସାତ, ଆଜି ତ ଗୋଟେ ଦିନ ପାର ହେଇଯିବ, ଆଉ 6 ଦିନ ନିଶ୍ଚୟ ଏଇ ଶିବିରରେ ରହିକି ତାର ନିୟମ କାନୁନ ମାନିକି ତମେ ଶିବିରଟାକୁ ସକ୍ଷମ କରିବ। ହେଲା, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Honorable Principal Ma'am and other Brahman sirs, myself Josephine Das. I am a student of GPL Higher Secondary School. ଆମ କଲେଜରେ ଏନ୍ଏସ୍ଏସ୍ କ୍ୟାମ୍ପ ଓପନିଂ ସେରିମନି ହେଉଛି, ତ ଏଇ ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଖୁସି ଗର୍ବିତ ମନେ କରୁଛି। ଏନ୍ଏସ୍ଏସ୍ ହେଉଛି ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ବା ରାଷ୍ଟ୍ରୀୟ। ସେବା ଯୋଜନା। ଏହାର ଲୋଗୋ ହେଉଛି "not me but you". ଏହାର ଅର୍ଥ ହେଉଛି ଯେ କେବଳ ମୁଁ ନୁହଁ, ମୋ ସହିତ ମୋ ସମାଜରେ ଥିବା ସମସ୍ତ ଲୋକମାନେ। କେବଳ ମୁଁ ମୋ ନିଜର ଡେଭଲପମେଣ୍ଟ କରିବି ତାହା ନୁହେଁ, ମୁଁ ମୋ ନିଜ ଡେଭଲପମେଣ୍ଟ କରିବା ସହିତ ମୋ ସମାଜରେ ରହୁଥିବା ସମସ୍ତ ଲୋକଙ୍କୁ ଡେଭଲପମେଣ୍ଟ କଲେ ତାହେଲେ ଯାଇକି ଆମ ଦେଶର ଉନ୍ନତି ହେବ ବା ଆମ ଦେଶର ଡେଭଲପମେଣ୍ଟ ହେବ। ଏନ୍ଏସ୍ଏସ୍ ସଂସ୍ଥାଟି ପ୍ରଥମେ 1969 ମସିହା ସେପ୍ଟେମ୍ବର 24 ତାରିଖରେ ସ୍ଥାପନ କରାଯାଇଥିଲା, ଯାହାକି ଗାନ୍ଧିଜୀଙ୍କ ଆଦର୍ଶକୁ ନେଇକି ସ୍ଥାପନ କରାଯାଇଥିଲା। ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ। ତ ତାଙ୍କର ସ୍ୱପ୍ନକୁ ସତ କରିବାକୁ ଯାଇ, ସ୍ୱଚ୍ଛ ଭାରତ ବନେଇବାକୁ ଯାଇ ଏଇ ଏନ୍ଏସ୍ଏସ୍ ସଂସ୍ଥାଟି ଚାଲୁ କରାଯାଇଥିଲା। କଲେଜରେ ଆମେ ତ ଫାର୍ଷ୍ଟ ଇୟର କିଛି ଜାଣିନଥିଲୁ କି କିଛି ଶିଖିନଥିଲୁ ଲକଡାଉନ୍ ଯୋଗୁଁ। ତ ସେଥିପାଇଁ ସେକେଣ୍ଡ ଇୟରରେ ଆମେ ଫାର୍ଷ୍ଟ ଫାର୍ଷ୍ଟ ନେଉଛୁ। ତ ତାପରେ ମ୍ୟାମ୍ ବି ଆମକୁ ବହୁତ ହେଲ୍ପ କରିଛନ୍ତି ଏଥିରେ ସବୁ ଜାଣିବା ବିଷୟରେ, ଏନ୍ଏସ୍ଏସ୍ କ'ଣ। ମ୍ୟାମ୍ ଆମକୁ ପର୍ସନାଲି ବି କ୍ଲାସ୍ ନେଇକି ବୁଝେଇଛନ୍ତି ଏ ବିଷୟରେ। ତାପରେ ମ୍ୟାମ୍ ବି କେତେଟା ପ୍ରୋଗ୍ରାମ୍ କରିଛନ୍ତି, ଯେମିତିକି ଏଡ୍ସ ଡେ। ତାପରେ ଏମିତି ସବୁ ଡେ କରିକି ଆମେ ସବୁ ଏଇ ପାଖ କଲେଜ ପାଖ ଏରିଆ ଯାଇ ସବୁ ଲୋକମାନଙ୍କୁ ସଚେତନ କରିଛୁ ଓ ସେମାନଙ୍କୁ ବୁଝେଇଛୁ ଯେ କେମିତି ଆମେ ସଚେତନ ରହିବା, କେମିତି ସଫା ରହିବା ଆଉ ପରିବେଶକୁ ସଫା ରଖିବା। ଆଉ ଏନ୍ଏସ୍ଏସ୍ର ମୂଳ ଲକ୍ଷ୍ୟ ହେଉଛି ଯେ ନିଜେ ନିଜ ଆମେ ଯେଉଁ ପରିବେଶରେ ରହୁଛେ, ସେଇ ପରିବେଶରେ ରହିବା ଆଉ ସେଇ ଲୋକମାନଙ୍କୁ ଭଲ ଭାବରେ ଚିହ୍ନିବା, ବୁଝିବା ଆଉ ସେମାନଙ୍କର କେମିତି ଡେଭଲପମେଣ୍ଟ ହେବ ସେ ବିଷୟରେ ସେମାନଙ୍କୁ ବୁଝେଇବା। ତ ଆମେ ନିଜେ ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ତ ସେମାନେ ସମସ୍ତେ ଯଦି ଛୋଟ ଛୋଟ ପ୍ରୟାସ କରିବେ, ତାହେଲେ ଯାଇକି ଏଇଟା ସଫଳ ହେବ। ଆମେ ସମସ୍ତେ ନିଜେ ନିଜେ ନିଜର ଡେଭଲପମେଣ୍ଟ କରିବା ସହିତ ଆମର ସୋସାଇଟିରେ ଯେଉଁ ସବୁ ଲୋକ ରହୁଛନ୍ତି, ସେମାନଙ୍କର ବି ଡେଭଲପମେଣ୍ଟ କରିବା ଉଚିତ। ଆଉ ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି, ସେମାନଙ୍କୁ, ଯେଉଁମାନଙ୍କୁ ସାହାଯ୍ୟ ଦରକାର ହେଉଛି, ସେମାନଙ୍କୁ ସେମାନଙ୍କର ସାହାଯ୍ୟ ଅସୁବିଧା ଟାଇମରେ ଆମେ ଯାଇ ସେଠି ପହଞ୍ଚି ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ଆଉ ଯଦି ବି କିଏ ରୋଗରେ ପଡ଼ୁଛି, ତା ପାଖରେ କିଛି ନାହିଁ, ଆମେ ତାକୁ ରୋଗ ହେଇଛି ବୋଲି ଘୃଣା ନ କରିକି ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ କେମିତି କ୍ୟୁଅର୍ ହେଇପାରିବେ, ସେଥିପାଇଁ ବି ଆମେ ଧ୍ୟାନ ଦେବା ଉଚିତ ଆଉ। Good afternoon, my all respected teachers, my dear friends, principal ma'am, my dear friends. At the very beginning, I would like to say thank you all of you, my respected teacher, to be here and the non-teaching staff to have their valuable time with us. I heartily welcome to all of you in this program. ଆଜି ହେଉଛି ପ୍ରଥମେ ହେଉଛି ଏନ୍ଏସ୍ଏସ୍ ଡେ। ଏନ୍ଏସ୍ଏସ୍ ର ସ୍ପେଶିଆଲ କ୍ୟାମ୍ପ ଆଜି ଆମ କଲେଜରେ ହେଇଛି। ନ୍ୟାସନାଲ ସର୍ଭିସ ସ୍କିମ୍, ଆମ ସୋସାଇଟିର କେମିତି ଆମେ ସର୍ଭିସ କରିପାରିବା, ସେମାନଙ୍କର କିଛି ଅସୁବିଧାରେ ତାଙ୍କୁ ଆମେ ସାହାଯ୍ୟ କରିପାରିବା। ଗାନ୍ଧିଜୀ କହିଥିଲେ, ଅନ୍ୟକୁ କହିବା ପରେ ପ୍ରଥମେ ନିଜଠୁ ଆରମ୍ଭ କରିବା। ଯେମିତି ଆମେ ସୋସିଆଲର ପ୍ରଥମେ କହୁଛନ୍ତି, ସୋସିଆଲର କିଛି ଆମେ କିଛି ଭଲ କାମ କରିବା, ପ୍ରଥମେ ନିଜଠୁ ଆରମ୍ଭ କରିବା ଦରକାର। ନିଜେ କେମିତି ରହିବା, ନିଜେ ଭଲ ରଖିବା, ନିଜେ ତାପରେ ଘର, ଘରରୁ ଗାଁ, ଗାଁରୁ ଦେଶ, ଏମିତି ହେଇପାରିଲେ ଆମ ରାଷ୍ଟ୍ରଟା ହିଁ ଆମର ସଫାସୁତୁରା ହେଇପାରିବ। ତ ଗାନ୍ଧିଜୀ କହିଥିଲେ ସ୍ୱଚ୍ଛ ଭାରତ। ଜଣ ଯେମିତି ମ୍ୟାମ୍ କହିଲେ କି 100ତମ ଜନ୍ମଦିବସ ଗାନ୍ଧିଜୀଙ୍କର ହେଇଥିଲା, ସେଇଦିନ ଏଇଟା ଆମର ଷ୍ଟାର୍ଟ ହେଇଥିଲା। ଏନ୍ଏସ୍ଏସ୍ ଡେ ଯୋଉଦିନ ହେଇଥିଲା, ମୁଁ ଷ୍ଟେଟ୍ ଲେଭେଲରେ ସିଲେକ୍ଟ ହେଇଥିଲି। ଯାଇକି ଗୋଟେ ପ୍ରଥମେ ହେବାର କିଛି ମାନେ ନାହିଁ, ସେମିତି କିଛି ନାହିଁ କି ସେଠି ଦେଖିଲି କେତେ ପିଲା ଅଛନ୍ତି, କେତେ ଆଡୁ କେତେ ପିଲା ଆସିଛନ୍ତି। ବହୁତ ଜିନିଷ ମୁଁ ସେଠି ଶିଖିଲି। ବଡ଼ ବଡ଼ ସାର୍ ମାନେ ଆସିଥିଲେ, କହିଲେ କେମିତି ନିଜଠୁ କେମିତି ଆରମ୍ଭ କରିବ, ତାପରେ ଆମ ଭାଇ ବନ୍ଧୁ ସାଙ୍ଗମାନେ ସମସ୍ତଙ୍କୁ ଶିଖେଇବ। ଆଉ ଏହାର ମୋଟୋ ହେଉଛି "not me but you", ମୁଁ ନୁହେଁ କିନ୍ତୁ ଆପଣମାନେ। ଆର ସିମ୍ବଲ ଯୋଉଟା ଆମର ଅଛି, ଲୋଗୋ, ତାର ଆଠଟା ଯୋଉ ଅର ଅଛି, ତାର ଅର୍ଥ ହେଉଛି ଅଷ୍ଟପ୍ରହର। ମାନେ ଏ ଯୋଉ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ସେମାନେ 24 ଘଣ୍ଟା ଯାଏ ମଧ୍ୟ କାର୍ଯ୍ୟ କରିବେ। ଏଇ ଉଦ୍ଘାଟନରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ସମସ୍ତେ ପ୍ରଥମେ ନିଜଠୁ ଆରମ୍ଭ କରିବା, ଆମ କଲେଜଠୁ ପ୍ରଥମେ ଆରମ୍ଭ କରିବା, ଆମ କଲେଜକୁ ସଫାସୁତୁରା ରଖିବା, ତାହେଲେ ଯାଇ ଏ ଦିନର କିଛି ମୂଲ୍ୟ ରହିବ ବୋଲି ଆମେ ଜାଣିପାରିବା। ପ୍ରଥମ ଦିନ ତ ଆଜି ଗଲା, ଏଇ 6 ଦିନ ଆମେ ସେମିତି କାର୍ଯ୍ୟ କରିବା, ଏଇ କ୍ୟାମ୍ପର ଯେମିତି କିଛି ମୂଲ୍ୟ ରହିବ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। Thank you. ହେଇକିରି ଏଠି ଉପସ୍ଥିତ ରହିକି ପିଲାମାନଙ୍କୁ କିଛି କହିଛନ୍ତି ସମସ୍ତେ, ସେଥିପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ପିଲାମାନେ ବି ଶୃଙ୍ଖଳାର ସହିତ ବସିଛ, ସେଥିପାଇଁ ତମକୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜି ମୁଁ ତମକୁ ୱିଶ୍ କରୁଛି, ଯେମିତି 6 ଦିନ ତମେ, ଆଉ 6 ଦିନ ଯୋଉ ରହିଲା, ତାକୁ ଯେମିତି ତମର ଭଲରେ ଭଲରେ କଟୁ, ଭଲରେ ଭଲରେ ତମେ ରହିକିରି ଏ କ୍ୟାମ୍ପକୁ ଯେମିତି ସେଟା କହିବା, ତାର ଏନ୍ଏସ୍ଏସ୍ର ମୂଳ ମନ୍ତ୍ରଟାକୁ ଯେମିତି ତମେ କ'ଣ ସାଫଲ୍ୟ କରିବ, ତାକୁ ସ୍ୱଚ୍ଛ। ଫାଷ୍ଟ ଏଇ କଲେଜରୁ ଆମର ସ୍ୱଚ୍ଛତାକୁ ଆରମ୍ଭ କରିବ।